ବିରତି ହାଟରେ ପ୍ରୀତି ମା କଣ ନା ନା ଭୁଲ କଥା ନା ଅଛି ଏଠି ବିରତିର ହାଟ ନା ମିଳୁଛି ଏଠି ପ୍ରୀତି ମା କଣ ଏଇଟା ତ ଏକ ସ୍ୱାର୍ଥପରର ହାଟ ଏଠି କେହି କାହାକୁ ଭଲ ପାଆନ୍ତି ସମସ୍ତେ ନିଜ ନିଜ ସ୍ୱାର୍ଥକୁ ଦେଖନ୍ତି ଏଠି କେହି କାହାକୁ ଭଲ ପାଆନ୍ତିନି କେହି କାହାକୁ ଭଲ ପାଆନ୍ତିନି ଏଠି ମୁଁ କିନ୍ତୁ ତମକୁ ପ୍ରାଣ ଭରି ଭଲ ପାଏ ତମେ ତମେ କୋଉଠି ଆସୁଛ ଆସିଛି ବୁଝେଇ ଦବାକୁ ବୁଝେଇ ଦବାକୁ ଆରେ କିଲାଫ ମିଳୁଛେ ବହୁ ପଣିଆରେ କିଲାଫ ପାଉଛ ଏ ସ୍ତ୍ରୀ ପଣିଆରେ ମୁଁ କଣ ପାଉଛି କଣ ନ ପାଉଛି ସେ କଥା ତୋର କାହିଁ ଏତେ କଥା ଭାବୁଛୁ ମୋ କଥା ଭାବି ଭାବି ତୁ କାହିଁକି ଏମିତି ଦୁଃଖରେ ଭାଙ୍ଗି ପଡ଼ୁଛୁ ଓ କି ଦୁଃଖ ମୋ ଦୁଃଖ କ'ଣ ତମେ ବୁଝିପାରିବ ରେ ତମ ପାଇଁ ପୁରା ମୋ ଛାତିରୁ କଲିଚାଟା ଗଳି ପଡ଼ୁଛି ମୋତେ ଯଦି ବାହା ହେଇଥାନ୍ତ ସୁଖର ସଂସାର କରିଥାନ୍ତ ସୁଖର ଭଣ୍ଡାରରେ ପୋତି ହେଇଯାଇଥାନ୍ତ ତୁ କ'ଣ ଭାଗ୍ୟ ବିଧାତା ଈଶ୍ୱର ମୋ ଭାଗ୍ୟ ତୁ ଲେଖିଛୁ ଆମକୁ ଟିକେ ସୁଯୋଗ ଦିଅ ଆମେ ଲେଖିବୁ ସୁଯୋଗ ଦେବି ତତେ ପୁଣି ମୋ ସୁଯୋଗ ଦେବି କାଇଁ ତୋ ଆଗରେ କ'ଣ ମୁଁ କାଠର କଣ୍ଢେଇ ତତେ ମୁଁ ସୁଯୋଗ ଦଉଥିଲି ନାଇଁ ମତେ କାଇଁ ସୁଯୋଗ ଦବ ସେ ରାମ ଚାକରକୁ ସୁଯୋଗ ଦିଅ ତାକୁ ତମ ପ୍ରେମ ନଈରେ ବୁଡ଼େଇ ତୁଟେଇକି ରଖ ହେଲେ ସିଏ କୋଉ ତମ ପ୍ରେମର ମୂଲ୍ୟ ବୁଝିଲା ସେଟା ପୁରା ଗୋଟାଏ ଚାକର ଛୋଟ ଇତର କୁକୁର ଘୁଷୁରୀ କୁଆଡ଼େ ବୁଝିବ ପାଚିଲା କଦଳୀର ସ୍ୱାଦ ଟପାଟ ଟପାଟ ଏ ଆଉ ଗୋଟେ ସ୍ୱାମୀ ତମର କ'ଣ ମଦନ ମୋହନ ଏ ସେଟା ପୁରା ଗୋଟାଏ ଅଣପୁରୁଷା ନିଜ ଅଣପୁରୁଷା ପଣିଆକୁ ଲୁଚାଇବା ପାଇଁ ସନ୍ଦେହର ନାଟକ କରୁଛି ଆଉ କ'ଣ ତୁ ମୋ ବିଷୟରେ ଭଲ ଖବର ରଖୁଛୁ ବୁଲି ବୁଲି ପୁରା ତଥ୍ୟ ସଂଗ୍ରହ କରୁଛୁ କରିବିନି ରେ ତୁ ମୋ ମାଲଟି ଆଚ୍ଛା ରେ ନାନ ସାଙ୍ଗେ ତଡକା ତମେ ଦେଶୀ ହେଲେ ମୁଁ ତମ ଭୋଡକା ବଉଳ ଲୋ ବଞ୍ଚି ପାରୁନି ମୁଁ ଏକା ଏକା ବଉଳ ଲୋ ଆରେ ଏତେ ଦିନେ ଖୋଜି ମୁଁ ପାଇଛି ଟିକି ଏକା ଠେଇ ଯାଓ ରାଧିକା ଗୁଆ ଘିଅ ଗୁଆ ଘିଅ ରାଧିକା ଖୁଆଇବି ଗୁଆ ଘିଅ ଗୁଆ ଘିଅ ଗୁଆ ରାଧିକା କୁଆଡେ ଆଡ଼କୁ ମାଟିକି ଚାଲି ଆସୁ ଆଉ କୁଆଡେ ଯିବି କୁଆଡେ ଇଆଡ଼କୁ ମାଟିକି ଚାଲି ଆସୁ ହେଇଠି ଅନେଇଲୁ ଭଲରେ ଭଲରେ ଘରୁ ବାହାରିଛ ତ ନହେଲେ ମୁଁ ସମସ୍ତଙ୍କୁ ପାଟି କରି ଡାକିବି କହୁଛି କାହାକୁ ଡାକିବୁ ପାଟି କରି ସମସ୍ତଙ୍କୁ ଡାକିବି ପାଟି କରିକି ଡାକିବି ଆଉ କହୁଥିଲେ ଡାକୁନୁ ନା ଅଛି ତ ରାମ ନା ଅଛି ତ ମଦନ ମୋହନ ଘରେ କେହି ନାହାନ୍ତି ଖେଳ କରିବ ଏକା ପ୍ରତାପ ଘରେ ସିନା କେହି ନାହାନ୍ତି ଘରେ ପନିକି କଟୁରି ତ ଅଛି ଯିବି ପଛେ ଜେଲେ ପନିକି ଆଣି ତୋ ବେକକୁ ମୁଁ ଦିଗର କରିଦେବି ହେଇଟି ଅନେଇଲୁ ତୋ ଛାତି ଉପରେ ଗୋଡ ପକେଇକି ଯଦି ତୋ କଲେଜାକୁ ମୁଁ ଫାଟି ନ ଆଣିବି ଚିହ୍ନିବୁ ମୁଁ କୋଉ ଟାଇପ୍ର ଅଛି ଦେ ମା ଶକ୍ତି ଦେ ବିପଦରୁ ମୁକ୍ତି ଦେ ମାଲୋ ଆଣେ ତୋ ପନିକି କଟୁରୀ ମୋର ପା ତଳୁ ଥରିଲାଣି ମା ଆଣେ ଆଣେ ବୋଉ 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 ବୋଉ